ଚାନ୍ଦା ଆଦାୟକୁ କେନ୍ଦ୍ର କରି ସଡ଼ଙ୍ଗରେ ମାଡ଼ ଓ ଟ୍ରକ୍ ଅପହରଣ ଅଭିଯୋଗରେ ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ଏବେ ବୈତରଣୀ ନଦୀର ବିଭିନ୍ନ ଘାଟରୁ ବାଲି ପରିବହନ ହେଉଥିବା ବେଳେ ଅନେକ ସ୍ଥାନରେ ଗାଡ଼ିଗୁଡ଼ିକରୁ ଚାନ୍ଦା ଆଦାୟ କରାଯାଉଛି। ହାବଳେଶ୍ୱରଠାରୁ ଅଣାଛକ ପର୍ଯ୍ୟନ୍ତ 50ରୁ ଉର୍ଦ୍ଧ୍ୱ ଛକରେ ଚାନ୍ଦା ଆଦାୟ କରାଯାଉଛି। ଏପରିକି କିଛି ସ୍ଥାନରେ ମନ ଇଚ୍ଛା ଗାଡ଼ି ପିଛା 200ରୁ 500 ଟଙ୍କା ଆଦାୟ କରାଯାଉଥିବାରୁ ଅନେକ ସମୟରେ ଏହାକୁ ନେଇ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି। ଗତକାଲି ରାତିରେ ସଡ଼ଙ୍ଗ କଲେଜ ଛକ ନିକଟରେ ଏକ ହାଇୱା ଗାଡ଼ିରୁ ଅଧିକ ଟଙ୍କା ଚାନ୍ଦା ଆଦାୟ କରାଯିବାକୁ ନେଇ ଗାଡ଼ି ଚାଳକ ଓ ଚାନ୍ଦା ଆଦାୟକାରୀଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ଘଟଣାକୁ କେନ୍ଦ୍ର କରି ଗାଡ଼ି ମାଲିକ ଓ ଚାନ୍ଦା ଆଦାୟକାରୀ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା। ଚାନ୍ଦା ଆଦାୟକାରୀମାନେ ଗୋଟିଏ ବାଲି ବୋଝେଇ ହାଇୱାକୁ ଡ୍ରାଇଭର, ହେଲ୍ପର ସହିତ ଅପହରଣ କରି ନେଇଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଚଢ଼ାଉ କରି ଗାଡ଼ି ସମେତ ଡ୍ରାଇଭର ଓ ହେଲ୍ପରକୁ ଉଦ୍ଧାର କରିବା ସହିତ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବ୍ୟୁରୋ ରିପୋର୍ଟ, ଖବର 24।